ନମସ୍କାର ଦର୍ଶକ ବନ୍ଧୁ, ମୋର ୟୁଟ୍ୟୁବ୍ ଚ୍ୟାନେଲରେ ମାତା ଲକ୍ଷ୍ମୀଙ୍କର ଗୋଟେ ଭଲ କାହାଣୀ ନେଇକି ଆସିଛି। ଗୋଟିଏ ଗାଁରେ ଗୋଟିଏ ବୁଢ଼ୀ ରହୁଥିଲା। ତାର ଚାରୋଟି ପୁଅ ଚାରୋଟି ବୋହୂ ଥିଲେ। ସାନ ବୋହୂ ମାତା ଲକ୍ଷ୍ମୀଙ୍କର ଭକ୍ତ ଥିଲା। ବୁଢ଼ୀ ତା ସାନ ବୋହୂକୁ ଅଧିକ ସ୍ନେହ କରୁଥିଲା, ଯେଉଁଥିପାଇଁ ଅନ୍ୟ ବୋହୂମାନେ ତାକୁ ଚିଡ଼ୁଥିଲେ। ବୁଢ଼ୀ ପାଖରେ ଚାରୋଟି ମଇଁଷି ରଖିଥିଲା। ଥରେ ବୁଢ଼ୀ ଗୋଟିଏ ମାସ ପାଇଁ ତୀର୍ଥଯାତ୍ରା ବାହାରିଲା। ବୁଢ଼ୀ ବୋହୂମାନଙ୍କୁ କହିଲା, ତମେ ସମସ୍ତେ ଗୋଟେ ଗୋଟେ ମଇଁଷି ରଖିନିଅ, ଆଉ ମଇଁଷିର କ୍ଷୀରରେ ତମେ ଘିଅ ତିଆରି କରି ରଖିଥିବ। ମାସ ପରେ ଆସି ଦେଖିବି କିଏ ଅଧିକ ଘିଅ ତିଆରି କରିଛି। ଏଥିରୁ ତମମାନଙ୍କର ଯୋଗ୍ୟତା ଜଣାପଡ଼ିବ। ଏସବୁ ଶୁଣି ତିନି ବୋହୂ ବହୁତ ଖୁସି ହେଲେ। ସେମାନେ ଜାଣିଥିଲେ ସାନ ବୋହୂ ଘରର କାମରେ ଏତେ ତତ୍ପର ନୁହେଁ, କାରଣ ସାନ ବୋହୂର ଅଧିକ ସମୟ ମା ଲକ୍ଷ୍ମୀଙ୍କ ପୂଜାରେ ବିତିଯାଏ, ଆଉ ତାକୁ କ୍ଷୀରରୁ ଦହି ଆଉ ଘିଅ କରିବା ଜଣା ନଥିଲା। ଏସବୁ ଜାଣି ତିନି ବୋହୂ ବହୁତ ଖୁସି ହେଲେ। ତା ପରଦିନ ଶାଶୁ ତୀର୍ଥଯାତ୍ରାକୁ ବାହାରିଲେ। ତିନି ବୋହୂ ନିଜ ନିଜ ମଇଁଷି ନିଜ ଘର ସାମ୍ନାରେ ବାନ୍ଧିଦେଲେ। ସାନ ବୋହୂ ସମସ୍ତଙ୍କୁ ପଚାରିଲା, କ'ଣ କରିବା, କେମିତି କରିବାକୁ ହେବ? ହେଲେ ତାକୁ କେହି କିଛି କହିଲେନି। ତାକୁ ଘିଅ କରିବା ତ ଆସୁନଥିଲା, କିନ୍ତୁ ଭଗବାନଙ୍କ ଉପରେ ବିଶ୍ୱାସ ଥିଲା। ସେ ସବୁ କ୍ଷୀର ନେଇ ଗୋଟିଏ ଅଶ୍ୱତ୍ଥ ଗଛ ମୂଳେ ଢାଳିଦେଲା। ମାସେ ବିତିଗଲା। ତିନି ବୋହୂ ପୁରା ଡବା ଘିଅ କରି ରଖିଥିଲେ। ସାନ ବୋହୂ ପାଖେ କିଛି ନଥିଲା। ସେ ଗୋଟେ ଝିଅ ଭଳି ମା ଲକ୍ଷ୍ମୀଙ୍କ ପାଖରେ ନିଜ ଦୁଃଖ ଜଣାଇଲା। ମା ଲକ୍ଷ୍ମୀ ସାନ ବୋହୂ ସାମ୍ନାରେ ପ୍ରକଟ ହେଲେ। ସାନ ବୋହୂ ଏସବୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ମା ଲକ୍ଷ୍ମୀ ତାକୁ ଚାରୋଟି ପଥର ଦେଲେ। କହିଲେ, ଏଇ ଚାରୋଟି ପଥର ଚାରୋଟି ଡବାରେ ନେଇକି ରଖିଦେବୁ, ଆଉ ଡବା ସବୁ ଘିଅରେ ପୂର୍ଣ୍ଣ ହୋଇଯିବ। ସନ୍ଧ୍ୟା ହେଇଗଲା। ଶାଶୁ ଆସିଲେ। ସବୁ ବୋହୂ ନିଜ ନିଜ ଘିଅ ଡବା ଶାଶୁଙ୍କୁ ଦେଖାଇଲେ। ତାପରେ ସମସ୍ତେ ସାନ ବୋହୂ ଆଡ଼େ ଅନେଇଲେ। ସାନ ବୋହୂ ଘରକୁ ଗଲା ଆଉ ଚାରୋଟି ଘିଅ ଡବା ନେଇକି ଆସିଲା। ଏସବୁ ଦେଖି ତିନି ବୋହୂ ଚକିତ ହୋଇଗଲେ ଆଉ କହିଲେ, ଇଏ ତ କେବେ ଘିଅ ତିଆରି କରିନଥିଲା, ତ ଏ ଘିଅ ଆସିଲା କୁଆଡ଼ୁ? ତିନି ବୋହୂ କହିଲେ, ତା ସ୍ୱାମୀ ତାକୁ ଆଣିକି ଦେଇଥିବ। ସାନ ବୋହୂ କହିଲା, ନା ମୋତେ କ୍ଷୀର ଜମେଇବା ଆସୁଥିଲା ନା ଘିଅ ତିଆରି କରିବା, ତେଣୁ ମୋର ସବୁ କ୍ଷୀର ନେଇ ଅଶ୍ୱତ୍ଥ ଗଛ ମୂଳରେ ମା ଲକ୍ଷ୍ମୀକି ଚଢ଼େଇକି ଆସିଯାଏ, ଆଉ ମାତା ଲକ୍ଷ୍ମୀ ମୋତେ ଏ ଘିଅ ଦେଲେ। ଏସବୁ ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ, ଆଉ ତିନି ବୋହୂଙ୍କୁ ବଡ଼ ଲାଜ ଲାଗିଲା। ହେ ମା ଲକ୍ଷ୍ମୀ, ଯେମିତି ସାନ ବୋହୂକୁ ରକ୍ଷା କଲ, ସେମିତି ସମସ୍ତଙ୍କୁ ରକ୍ଷା କରିବ। କୁହ ମା ଲକ୍ଷ୍ମୀଙ୍କର ଜୟ।